ପରିବେଶ କ'ଣ? ପରିବେଶ ଅଧ୍ୟୟନର ଗୁରୁତ୍ୱ ପ୍ରକାରଭେଦ ଆଲୋଚନା କର। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱସ୍ଥ ଅବସ୍ଥା ବା ଉପାଦାନ, ଯାହା ଆମର କାର୍ଯ୍ୟକଳାପ ଉପରେ ବହୁଳ ଭାବରେ ପ୍ରଭାବିତ କରେ। ଏହି ପରିବେଷ୍ଟନୀ କେତେକ ନିର୍ଜୀବ ଉପାଦାନକୁ ନେଇ ଗଠିତ। ଏହା କେତେକ ନିର୍ଜୀବ ଉପାଦାନକୁ ନେଇ ଗଠିତ। ଏହା ପ୍ରକୃତିଗତ ଉପାଦାନ ଯଥା ମାଟି, ଜଳ, ବାୟୁ, ଆଲୋକ, ଶକ୍ତି, ତାପ, କୁହୁଡ଼ି ଇତ୍ୟାଦି। ପରିବେଶର ଏହି ଉପାଦାନଗୁଡ଼ିକ ସହିତ ବ୍ୟକ୍ତିର ଜୀବନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ। ବ୍ୟକ୍ତିର କାର୍ଯ୍ୟକଳାପ ମଧ୍ୟ ତା'ର ନିଜ ପରିବେଶର ପରିବର୍ତ୍ତନକୁ ପ୍ରଭାବିତ କରେ। ପରିବେଶର ସମ୍ପୂର୍ଣ୍ଣ ସତ୍ତା ପ୍ରାକୃତିକ ସମାଜ ଏବଂ ମାନବ ସମ୍ବଳକୁ ନେଇ ଗଠିତ। ଆମ ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତା, ପାହାଡ଼, ପର୍ବତ, ନଦ ନଦୀ, ବଣ, ଦ୍ୱାର, ଝରଣା, କଳକାରଖାନା ଏବଂ ବିଭିନ୍ନ ଜୀବଜନ୍ତୁକୁ ନେଇ ଆମର ପରିବେଶ ଗଠିତ। ଏହି ପରିବେଶ ଉପାଦାନ ଗୁଡ଼ିକ ମୁଖ୍ୟତଃ ସଜୀବ ଓ ନିର୍ଜୀବ ଉପାଦାନରେ ଗଢ଼ା। ପରିବେଶର ଦୁଇଟା ଉପାଦାନକୁ ନେଇ ଗଢ଼ା, ଗୋଟେ ହେଉଛି ସଜୀବ, ଆଉ ଗୋଟେ ନିର୍ଜୀବ ଉପାଦାନକୁ ଗଢ଼ା। ସଜୀବ ଉପାଦାନ କହିଲେ ପରିବେଶ ମଧ୍ୟରେ ଉତ୍ପାଦନକାରୀ ଏବଂ ସଂରକ୍ଷକ, ସାମାଜିକ ବିଶ୍ଳେଷକ ଓ ପରିବର୍ତ୍ତନ ଇତ୍ୟାଦିକୁ ବୁଝାଏ। ନିର୍ଜୀବ ଉପାଦାନ କହିଲେ କ'ଣ ନା ଭୂମି, ଜଳ, ସୂର୍ଯ୍ୟକିରଣ, ଉତ୍ତାପ, ଆଲୋକ ଏବଂ ଚାପ ଆଦିକୁ ବୁଝାଏ। ପରିବେଶ ମଣିଷକୁ ସୃଷ୍ଟି କରେ, ଲାଳନ ପାଳନ କରେ, ନିରାପତ୍ତା ଦିଏ। ପରିବେଶ ପାଇଁ ଆମେ ପୃଥିବୀରୁ ତିଷ୍ଠି ରହିଛେ। ଦାର୍ଶନିକ ଠାରୁ ଆରମ୍ଭ ବୈଜ୍ଞାନିକ ପର୍ଯ୍ୟନ୍ତ ସମସ୍ତେ ବ୍ୟକ୍ତିର ସୁଖ ସମୃଦ୍ଧି ପାଇଁ ତା'ର ପରିବେଶକୁ ହିଁ ଦାୟୀ କରିଥାନ୍ତି। ସୁଖ ସମୃଦ୍ଧି, ଆମୋଦ ପ୍ରମୋଦ ସବୁ ପରିବେଶ ଦ୍ୱାରା ହିଁ ଆମେ ପାଇଥାଉ। ସେଥିପାଇଁ ଡବ୍ଲ୍ୟୁ ବି ସାୟରଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ। ପରିବେଶ ଉଭୟ ପ୍ରାକୃତିକ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ତାପରେ ଟି ଏନ୍ ଖୋସଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣମାତ୍ରାରେ ପ୍ରଭାବିତ କରୁଥିବା ଅବସ୍ଥା ହିଁ ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଟି ଏନ୍ ଘୋଷଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଡବ୍ଲ୍ୟୁ ବି ସାୟରଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ। ଏବେ ଜାଣିବା ଇମ୍ପୋର୍ଟାନ୍ସ ଅଫ୍ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ? ପରିବେଶ ବିଜ୍ଞାନର ଗୁରୁତ୍ୱ ନିମନ୍ତେ ଆଲୋଚିତ। ପରିବେଶ ଅଧ୍ୟୟନ, ପ୍ରଥମ ପଏଣ୍ଟ, ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ବିଭିନ୍ନ ଉପାଦାନ ଜ୍ଞାନ ପ୍ରଦାନ କରେ। ପରିବେଶ ଅଧ୍ୟୟନ ଆମକୁ ଏ ପୃଥିବୀକୁ ଏକ ବାସସ୍ଥଳୀ ପାଇଁ ଉପଯୋଗୀ ଏବଂ ଏହାର ସଂରକ୍ଷଣ ସମ୍ପର୍କରେ ସଚେତନ କରାଏ। ସୁରକ୍ଷା, ପରବର୍ତ୍ତୀ ବଂଶଧରର ସୁରକ୍ଷା ପାଇଁ କାର୍ଯ୍ୟ କରେ। ଜନ ଏବଂ ସମ୍ପ୍ରଦାୟ ସ୍ତରରେ ସମ୍ପର୍କଗତ ଧାରଣା ପ୍ରଦାନ କରେ। ଚାରି, ସମଗ୍ର ପରିବେଶ ଓ ପରିବେଶ ସମ୍ପର୍କୀୟ ସମସ୍ୟା ପ୍ରତି ଏକ ସନ ମନୋଭାବ ଜାଗ୍ରତ ନିମନ୍ତେ ବ୍ୟକ୍ତି ଏବଂ ସାମାଜିକ ଗୋଷ୍ଠୀ ଗୁଡ଼ିକୁ ସାହାଯ୍ୟ କରିବା। ଏହା ବଣ୍ଟନ ଏବଂ ପରିବେଶ ପ୍ରଦୂଷଣ ସମ୍ପର୍କରେ ଜ୍ଞାନ ପ୍ରଦାନ କରେ। ଏହା ପ୍ରଦୂଷଣକୁ ଭିନ୍ନ ଯୋଜନା ପ୍ରସ୍ତୁତ କରାଯାଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ କିପରି ପରିବେଶ ସମତା ନଷ୍ଟ କରେ, ଏ ସମସ୍ତ ବିଷୟରେ ସେମାନେ ବିଭିନ୍ନ ତଥ୍ୟ ସଂଗ୍ରହ କରିବାରେ ସହାୟକ। ପରିବେଶ କିପରି ପରିଷ୍କାର ଓ ସନ୍ତୁଳିତ ରହିବ, ସେହି ବିଷୟରେ ଆଗ୍ରହ ପ୍ରକାଶ କରିବା। ପରିବେଶ ପ୍ରଦୂଷଣ ବାୟୁ, ଜଳ, ଶବ୍ଦ ଓ ତାପ ପ୍ରଦୂଷଣର ପରିଣତି ବୋଲି ସେମାନଙ୍କୁ ହୃଦୟଙ୍ଗମ କରାଇବା। ପୃଥିବୀର ବିଭିନ୍ନ ପ୍ରକାର ଫୁଲ, ପଶୁପକ୍ଷୀଙ୍କ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରିବା। ଏହାଦ୍ୱାରା ପ୍ରଭାବ ଓ ଅସୁବିଧା ସମ୍ପର୍କରେ ଧାରଣ କରି ହୁଏ। ପରିବେଶର ପରିବେଶ ଉପରେ ତଥ୍ୟ ସଂଗ୍ରହ, ବର୍ଗୀକରଣ, ପରିବେଶର ଅସମତାର କାରଣ ଓ ଫଳାଫଳ ପ୍ରଭୃତି ମାନଚିତ୍ର, ଚାର୍ଟ, ଗ୍ରାଫ ପ୍ରଭୃତି ମାଧ୍ୟମରେ ପ୍ରକାଶ କରିବା ସମ୍ଭବ ହୁଏ। ଏହି ନୂତନ ନୀତି ପ୍ରବର୍ତ୍ତନ ଓ ଯୋଜନା ପ୍ରସ୍ତୁତ ପାଇଁ ପ୍ରେରଣା ପ୍ରଦାନ କରେ। ଲୋକଙ୍କ ମଧ୍ୟରେ ରୋପଣ, ଶିଳ୍ପ ଓ ବାୟୁର ପରିଷ୍କାର, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ, ସ୍ୱାସ୍ଥ୍ୟମୟ ଜୀବନଯାପନରେ ଏହା ସହାୟକ ହୋଇଥାଏ। ପରିବେଶକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସେଗୁଡ଼ିକ ପ୍ରାକୃତିକ ପରିବେଶ, କୃତ୍ରିମ ପରିବେଶ, ଜୀବ ପରିବେଶ, ସାମାଜିକ ବା ଅର୍ଥନୈତିକ ପରିବେଶ। ଫାଷ୍ଟ ଜାଣିବା ପ୍ରାକୃତିକ ପରିବେଶ ବା ନ୍ୟାଚୁରାଲ ଏନଭାରମେଣ୍ଟ କାହାକୁ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ପ୍ରାକୃତିକ ଅବସ୍ଥା ଯାହା ମନୁଷ୍ୟକୃତ ନୁହେଁ, ତାହା ହିଁ ପ୍ରାକୃତିକ ଅବସ୍ଥା। ଆମ ପରିବେଶରେ ଯାହା ପ୍ରକୃତିଗତ ନୁହେଁ, ତାହା ହେଉଛି ମନୁଷ୍ୟକୃତ ଯାହା ମନୁଷ୍ୟକୃତ ନୁହେଁ ତାହା ହେଉଛି ପ୍ରାକୃତିକ ପରିବେଶ। ଉପାଦାନ ଗୁଡ଼ିକ ହେଲା ବାୟୁ, ଜଳ, ଆଲୋକ, ମାଟି, ଜଙ୍ଗଲ, ଉଦ୍ଭିଦ, ବୃକ୍ଷଲତା ଏବଂ ପଶୁ ଜୀବ ଇତ୍ୟାଦି। ଏହି ପରିବେଶରେ ମନୁଷ୍ୟ ଏକ ଜୀବ ଏବଂ ପରିବେଶର ମଧ୍ୟ ଏକ ଉପାଦାନ ଅଟେ। ଋତୁର ପରିବର୍ତ୍ତନ ଓ ଜଳବାୟୁର ପରିବର୍ତ୍ତନ ହିଁ ପ୍ରାକୃତିକ ପରିବେଷ୍ଟନୀର ପରିବର୍ତ୍ତନରେ ଆସେ। ପ୍ରାକୃତିକ ପରିବେଶ ମୁଖ୍ୟତଃ ଚାରି ବିଭାଗରେ ବିଭକ୍ତ କରାଯାଇଛି: ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ। ଅଶ୍ମମଣ୍ଡଳ କ'ଣ ନା ଭୂପୃଷ୍ଠର ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ। ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ ଏବଂ ଜୀବମଣ୍ଡଳର ଆଶ୍ରୟସ୍ଥଳ। ବାୟୁମଣ୍ଡଳ ଏହା ବହୁ ସ୍ତର ବିଶିଷ୍ଟ ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଏକ ଗ୍ୟାସୀୟ ଆବରଣ। ଜୀବମଣ୍ଡଳର ଆବଶ୍ୟକ ଗ୍ୟାସୀୟ ପଦାର୍ଥ ଯୋଗାଇବା ସଙ୍ଗେ ସଙ୍ଗେ ଏହା ମଧ୍ୟରେ ପାଗର ସମସ୍ତ ପରିବର୍ତ୍ତନ ଘଟି ଜୀବଜଗତକୁ ପ୍ରଭାବିତ କରିଥାଏ। ବାରିମଣ୍ଡଳ ଭୂପୃଷ୍ଠର ସମସ୍ତ ଜଳଭାଗକୁ ନେଇ ବାରିମଣ୍ଡଳ ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ବରଫ ପ୍ରଭୃତି ଜଳମଣ୍ଡଳ ଅନ୍ତର୍ଗତ। ଏହା ଜୀବଜଗତର ପରିସଂସ୍ଥା ଭାବେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଜୀବନ ପ୍ରକ୍ରିୟା ପାଇଁ ଏକ ଜରୁରୀ ଉପାଦାନ। ଏହା ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳ ଭାବରେ ବିଭକ୍ତ। ଜୀବମଣ୍ଡଳ ସମସ୍ତ ଜୀବକୁ ସଜୀବ ଏହି ମଣ୍ଡଳ ଗଠିତ। ଏହା ମଣିଷ ସମେତ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ପରିବେଶର ସବୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଜୀବମଣ୍ଡଳର ଅନ୍ତର୍ଗତ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭରଶୀଳ ଅଟନ୍ତି ଏବଂ ବିଭିନ୍ନ ସମ୍ପର୍କରେ ପରସ୍ପରର ପରିପୂରକ ଅଟନ୍ତି। ଜୀବମଣ୍ଡଳ ଅନ୍ୟ ସମସ୍ତ ତିନି ମଣ୍ଡଳ ଉପରେ ନିର୍ଭରଶୀଳ କରିଥାଏ, ଯଥା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଉପରେ। ଜାଣିବା କୃତ୍ରିମ ପରିବେଶ, ଆର୍ଟିଫିସିଆଲ ଏନଭାରମେଣ୍ଟ କାହାକୁ କୁହାଯାଏ? ମନୁଷ୍ୟ ତିଆରି କରିଥିବା ସମସ୍ତ ଉପାଦାନ କୃତ୍ରିମ ପରିବେଶର ଅନ୍ତର୍ଭୁକ୍ତ। ସହର ବଜାରଠାରୁ ଆରମ୍ଭ କରି ରାସ୍ତା, ନର୍ଦ୍ଦମା, କାଠ ବାଡ଼ି, ବନ୍ଧ, ବାଡ଼, କଳକାରଖାନା, ଯାନବାହନ ଇତ୍ୟାଦି କୃତ୍ରିମ ପରିବେଶର ଅଂଶବିଶେଷ ଅଟେ। ମନୁଷ୍ୟ ନିଜର ଚଳଣିକୁ ସୁବିଧାଜନକ ତଥା ବିଳାସମୟ କରିବା ପାଇଁ ଉକ୍ତ ପରିବେଶ ସୃଷ୍ଟି କରିଥାଏ। ଜନସଂଖ୍ୟା, ରାଜନୈତିକ ଅବସ୍ଥା, ସାଂସ୍କୃତିକ ମାନଦଣ୍ଡ ତଥା ସାମାଜିକ ସ୍ଥିତି ମାନବୀୟ ପରିବେଶକୁ ସୃଷ୍ଟି କରେ ଓ ଏହାକୁ ପ୍ରଭାବିତ କରେ। ତିନି ହେଉଛି ଜୀବ ପରିବେଶ ବା ବାୟୋଲୋଜିକାଲ ଏନଭାରମେଣ୍ଟ। ଏହି ପରିବେଶର ସମସ୍ତ ସଜୀବ ବାସ କରିଥାନ୍ତି। ଜୀବ ପରିବେଶରେ ସମସ୍ତେ ସଜୀବ ବାସ କରିଥାନ୍ତି। ପରିବେଶର ପ୍ରଭାବରେ ଜୀବଜଗତରେ କାର୍ଯ୍ୟକଳାପ, ଖାଦ୍ୟ, ବାସସ୍ଥଳୀର ପରିବର୍ତ୍ତନ ଅଣାଯାଏ। ପରିବେଶର ପ୍ରଭାବରେ ଜୀବଜଗତର କାର୍ଯ୍ୟକଳାପ, ଖାଦ୍ୟ, ବାସସ୍ଥଳୀର ପରିବର୍ତ୍ତନ ଅଣାଯାଏ। ତାପରେ ହେଉଛି ସାମାଜିକ ବା ଅର୍ଥନୈତିକ ପରିବେଶ, socio economic environment. Socio economic environment ହେଉଛି ସାମାଜିକ ଅର୍ଥନୈତିକ ପରିବେଶ କହିଲେ ଯେଉଁ ପରିବେଶରେ ମାନବର ବୃଦ୍ଧି, ଉତ୍ତରାଧିକାରୀ, ସାଂସ୍କୃତିକ ବିକାଶ, ସାମ୍ପ୍ରଦାୟିକ ଜୀବନ ବିଷୟରେ ଜାଣି ହୁଏ। ଏହା ଅର୍ଥନୈତିକ ସାଂସ୍କୃତିକ ବିକାଶର ସହାୟକ ହୋଇଥାଏ। ସାମାଜିକ ଅର୍ଥନୈତିକ ପରିବେଶ କହିଲେ ଯେଉଁ ପରିବେଶରେ ମାନବର ବୃଦ୍ଧି, ଉତ୍ତରାଧିକାରୀ, ସାଂସ୍କୃତିକ ବିକାଶ, ସାମ୍ପ୍ରଦାୟିକ ଜୀବନ ବିଷୟରେ ଜାଣି ହୁଏ। ଏହା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିକାଶରେ ସହାୟକ ହୋଇଥାଏ। ଏ ହେଉଛି ପରିବେଶର ପ୍ରକାରଭେଦ। ପରିବେଶ କ'ଣ ଜାଣିଲେ, ପରିବେଶ ଅଧ୍ୟୟନ ଗୁରୁତ୍ୱ ଜାଣିଲେ, ଆଲୋଚନା କଲେ।